ମହାଦୁର୍ନୀତି, ଝୁଡ଼ିଏ ପଙ୍କ ଉଠିନି ହୋଇଛି ଲକ୍ଷାଧିକ ଟଙ୍କାର ବିଲ୍। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କା ଚଳୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବାଲିଆଡିହା ପଞ୍ଚାୟତ ସୁନାହଜା ଗ୍ରାମର ବହୁ ପୁରାତନ ବନ୍ଧ। ବନ୍ଧଟିର ପଙ୍କ ଉଦ୍ଧାର ଓ ବନ୍ଧ ଚାରିପଟେ ଗାର୍ଡୱାଲ୍ ନିର୍ମାଣ ପାଇଁ 2022-23 ଆର୍ଥିକ ବର୍ଷରେ 9,20,000 ମୂଲ୍ୟର ବ୍ୟୟବରାଦ ହୋଇଛି। ପ୍ରକଳ୍ପଟି ଗ୍ରାମସାଥୀ ମହେଶ୍ୱର ମହାନ୍ତଙ୍କ ନାମରେ ଥିବାବେଳେ ଫଳକରେ କାର୍ଯ୍ୟ ଆରମ୍ଭ କିମ୍ବା କାର୍ଯ୍ୟ ଶେଷର ତାରିଖ ଲେଖାଯାଇନାହିଁ, ଏପରିକି କାର୍ଯ୍ୟର କୋଡ୍ ନମ୍ବର ମଧ୍ୟ ଲେଖାଯାଇନାହିଁ, ଫଳରେ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ଉଙ୍କି ମାରିଛି। ଏପଟେ ସରକାରଙ୍କ ମନରେଗା ୱେବସାଇଟରେ ଉପଲବ୍ଧ ତଥ୍ୟ ଉପରେ ନଜର ପକାନ୍ତୁ। ସରକାରୀ ତଥ୍ୟ ଅନୁସାରେ 1-4-2023 କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଠିକାଦାର ଜାଣିଶୁଣି ବର୍ଷା ସମୟରେ କାର୍ଯ୍ୟ ଆରମ୍ଭ କଲେ, ଫଳରେ ଯେଉଁ ଉଚିତ ଢଙ୍ଗରେ କାର୍ଯ୍ୟ ହେବା କଥା ତାହା ହୋଇପାରିଲା ନାହିଁ। ଉଦ୍ଧାର ହେଇନି, କାମ ବି ତ ହେଇନି, କିନ୍ତୁ ଦୁସରା କାମ ହେଇଥାନ୍ତା। ଯେଉଁଟା ଗାର୍ଡୱାଲ କହୁଛନ୍ତି, ଗାର୍ଡୱାଲ ତ ଅଭିଯୋଗ ହେଇଥିଲା ଯେ ଉଚ୍ଚତା ହବ, ସେ ଗାର୍ଡୱାଲ ବି ରହିଛି। ଏ ବର୍ଷ ତ ଟୋଟାଲ ଆମେ ବି ସମ୍ଭବ ନାହିଁ। ମୁଁ ତ କାମ କରୁଥିଲି, ମୁଁ ତାଙ୍କୁ କହିଲି ଆଜ୍ଞା ଆସିଥିଲା ଇଏ ଜେଇ, ମୁଁ କହିଲି ଆଜ୍ଞା ଏଇଟା ଆଉ ଟିକେ ହାଇଟ୍ ହେବ, କହିଲେ ଆମର ହିସାବରୁ ଆମର ଅଧିକା ହେଇଯାଉଛି। ସେ ଯେତକ ଇଏରେ ପଡ଼ିଥିଲା ତାକୁ କରି ସ୍ଲପିଂ କରି ଦେଇକରି ମାଟି ଫିଲିଂ କରି କାମଟା ହେଇଛି। ପ୍ରକଳ୍ପରେ ସୁନାହଜା ବନ୍ଧର ପଙ୍କ ଉଦ୍ଧାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏହାଦ୍ୱାରା ଶ୍ରମିକମାନେ ମଧ୍ୟ କାମ ପାଇଥାନ୍ତେ, କିନ୍ତୁ ଝୁଡ଼ିଏ ବି ପଙ୍କ ଉଦ୍ଧାର ନ ହୋଇ ଲକ୍ଷାଧିକ ଟଙ୍କାର ହୋଇଛି ବିଲ୍। ଏଠି ସବୁଠୁ ଆଶ୍ଚର୍ଯ୍ୟର କଥା, ପଙ୍କ ଉଦ୍ଧାର ନ ହୋଇ କିପରି ଶ୍ରମିକମାନଙ୍କ ବାବଦରେ 3,01,464 ଟଙ୍କା ବିଲ୍ ହୋଇଛି, ଯାହାର ତଥ୍ୟ ମନରେଗା ୱେବସାଇଟରେ ଉପଲବ୍ଧ। ଅତି ତରବରିଆ ଭାବରେ ଗାର୍ଡୱାଲ ନିର୍ମାଣ କରାଯାଇଥିବାରୁ କାମ ଅତି ନିମ୍ନମାନର ହୋଇଛି, ତେଣୁ ଏହା ଭୁଶୁଡ଼ି ଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏପଟେ ଗାର୍ଡୱାଲ ଓ ତୁଠର ସିଡି କମ୍ ଉଚ୍ଚତା ହୋଇଥିବାରୁ ଲୋକେ ଗାଧୁଆ ପାଧୁଆ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଅଭିଯୋଗ ହୋଇଥିଲା ଏବଂ ଗାଁ ଲୋକମାନେ ଗାର୍ଡୱାଲ ଆଉ ଟିକେ କରିବା ପାଇଁ କହିଥିଲେ, ପଙ୍କ ଉଦ୍ଧାର ହୋଇନି, ସେଇଟା ଏ ବର୍ଷ ପାଣି ଭର୍ତ୍ତି ହେବାରୁ ଏ ବର୍ଷ ଆଉ ପଙ୍କ ଉଦ୍ଧାର ହେବନି, ଆସନ୍ତା ବର୍ଷ ପାଇଁ ସେ କାମ ବାକି ରହିଛି। ସେ ବିଷୟରେ ଆମେ ଆକ୍ଚୁଆଲି ଇନକ୍ୱାରି କରିଥିଲୁ, କିନ୍ତୁ ଇନକ୍ୱାରି ଅଧାରେ ରହିଛି। ଆମେ ପୁଣି ଥରେ ଯେହେତୁ ସେ ଇନକ୍ୱାରି ସମ୍ପୂର୍ଣ୍ଣ ହୋଇନାହିଁ, ଆମେ ତାକୁ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ସେ ଇନକ୍ୱାରି କରିବୁ ଏବଂ ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ତଦନ୍ତର ଯାହା ବି ନିଷ୍କର୍ଷ ଆସିବ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ଏହି ଖବର ପ୍ରସାରିତ ହେଲା ପରେ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କ'ଣ ତଦନ୍ତ କରୁଛନ୍ତି ଏବଂ ତଦନ୍ତ କେଉଁ ଦିଗରେ ଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ମରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।